ଘର ଚାରିପଟେ ଆମେ ବେଳେବେଳେ ଛୋଟ ଛୋଟ କୀଟପତଙ୍ଗ ଦେଖୁ। ସେମାନଙ୍କୁ ଛୋଟ ଜାତିରେ ଛୋଟ ହେଇଥାନ୍ତି, କିନ୍ତୁ ଆମର ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ସବୁବେଳେ ଦେଖିଥାଉ। କେଉଁ ଋତୁରେ କେଉଁ ପ୍ରକାର କୀଟପତଙ୍ଗ ଦେଖୁ, ଚାଲନ୍ତୁ ଆଜି ଜାଣିବା କୀଟପତଙ୍ଗ ବିଷୟରେ। ଏ ଦୁନିଆରେ କେତେ ଜାତିର ଯେ କୀଟପତଙ୍ଗ ଅଛନ୍ତି, ତା'ର ହିସାବ କରିହେବ ନାହିଁ। ପୃଥିବୀରେ ଯେତେ ଜୀବ ଅଛନ୍ତି, ତାହାର 6 ଭାଗରୁ 5 ଭାଗ ହେଉଛନ୍ତି କୀଟବର୍ଗ। ଏପର୍ଯ୍ୟନ୍ତ ମଣିଷ 10 ଲକ୍ଷ ଜାତି ଚିହ୍ନି ସାରିଲାଣି। ଅନୁମାନ କରାଯାଉଛି ଆହୁରି 15-20 ଲକ୍ଷ ଜାତିର ଅଛନ୍ତି। ପିମ୍ପୁଡ଼ି, ମହୁମାଛି, ଭଅଁର, ମାଛି, ପ୍ରଜାପତି ହେଉଛନ୍ତି ଗୋଟିଏ ଗୋଟିଏ ଜାତିର କୀଟପତଙ୍ଗ। କୀଟପତଙ୍ଗଙ୍କ ଭିତରୁ କେତେକ ଆମର କ୍ଷତି କରୁଥିଲେ ମଧ୍ୟ ଆଉ କେତେକ ଉପକାରୀ। ଛାରପୋକ, ମଶା, ମାଛି ପ୍ରଭୃତି ପ୍ରଥମ ଶ୍ରେଣୀର ହୋଇଥିଲା ବେଳେ ମହୁମାଛି ଦ୍ୱିତୀୟ ଶ୍ରେଣୀର। ସଂଖ୍ୟାରେ ଏମାନଙ୍କୁ ଅନେକ କୌଣସି ଜୀବ ଟପିଯାଇ ପାରିବେ ନାହିଁ। ଏକ ଏକ ଜମିରେ 40 ଲକ୍ଷ କୀଟପତଙ୍ଗ ରହିଥିବାର ଦେଖାଯାଏ। ଅନେକ ପୋକଙ୍କ ଦେହରେ ବିଷ ରହିଛି। ବହୁ ଜାତିର ଅନିଷ୍ଟକାରୀ କୀଟପତଙ୍ଗକୁ ମାରିବା ପାଇଁ ବିଜ୍ଞାନୀମାନେ ନାନା ଉପାୟ ବାହାର କଲେଣି। ତାହା ନହେଲେ ଫସଲର ଅଧା ଅଧିଆ ନଷ୍ଟ ହୋଇଯାଏ। ଗୋଟିଏ ପୋକ ସାହାଯ୍ୟରେ ଆଉ ଗୋଟିଏ ପୋକକୁ ମାରିବା ଉପାୟ ମଧ୍ୟ ବାହାର କଲେଣି। ଧନ୍ୟବାଦ।